नमस्कार मोर यूट्यूब चैनल टेक्निकल जागृति को आपन स्वागत करुच्छे। आज भिडियो में आलोचना करवा स्टाफ सिलेक्शन कमिशन जो गवर्नमेंट ऑफ इंडिया तरफ बहुत गुड पोस्टर वैकेंसी आसी चलो डिटेल्स आलोचना करवा जोटा कि बहुत दिन है पाने प्रतीक्षार थे जो केतब एत गुड़े पोस्ट के मानते जोटा कि आपने भाव ना से पोस्ट मतलब बाहरी सारी चलो आम डिटेल्स देखने कौन कौन पोस्ट क्वालिफिकेशन है केमी आप्लाय कर तार डिटेल्स मुझे आपको वीडियो माध्यम से जल्दी देखते जोड़ा है से जोड़ा कि स्टाफ सिलेक्शन कमिशन जी डी न्यू रिक्रुटमेंट 2023 आप्लाय ऑनलाइन कर तो 75,766 पोस्ट एटा तो बहुत गुड़े पोस्ट आसेन्से जोड़ा कि चलते डिटेल्स देखे ना कौन कौन सब पोस्ट अच्छी देखते कैटेगोरी देखा सेंट्रल गवर्नमेंट जॉब आपको मिल पोस्ट मिल कनेस्टेबल जी डी CAPFA SSFA BSFA ITBFA एंड आसाम राइफल विभिन्न कैटेगोरी पोस्ट बाहरी जाती आप्लिकेसन मोड ऑनलाइन माध्यम फर्मटे आप्लाय करेंगे जब आम देखिए कौन मैंने फर्म पकेबा ऑल ओवर इंडिया कैंडिडेट समस्त मैंने फर्मटे आप्लाय करेंगे प्लेस ऑफ पोस्टिंग आपको ऑल ओवर इंडिया भितर ही आपको मिल लास्ट डेट जब देखिए 28 December 2023 हूँ फर्म पकेबार शेष तारीख जेंडर रहा बोथ मेल एंड फीमेल उभय कैटेगोरी पिलाने फर्मटे आप्लाय करेंगे जब आम देखा एजुकेशन क्वालिफिकेशन कैंडिडेट मस्ट हम कंप्लीटेड 10th फ्रॉम रिकॉग्नाइज्ड बोर्ड तेरे मिनिमम आप मैट्रिक पास करेंगे तो फर्मटे आप्लाय करेंगे एज लिमिट देखते आज पर रिक्वायरमेंट नोटिफिकेशन कैंडिडेट एज लिमिट मिनिमम बयस आप 18 वर्ष होते मैक्सिमम आपको 23 वर्ष होते फर्मटे आप्लाय करेंगे एज रिलैक्सेशन आज पर गवर्नमेंट रूल हिसाब से जमी ओबीसी पिलाई 3 वर्ष SC ST PW रोज 5 वर्ष एक्स सर्विस मैन रोज 5 वर्ष जदि आप PWD विथ SC कि ST धर 15 वर्ष आपको एज रिलैक्सेशन मिल देखिए वैकेंसी डिटेल्स देखो कौन कौन सब वैकेंसी अच्छी देखो CRPF आपको 22,106 पोस्ट वैकेंसी अच्छी SSB रही 4,039 पोस्ट रही वैकेंसी रही CISF अच्छी 7,877 पोस्ट रही वैकेंसी AR रही 4,624 पोस्ट रही वैकेंसी SSF रही 458 पोस्ट रही वैकेंसी जदि आम टोटाल देखा 67,364 पोस्ट रही आपको वैकेंसी जोड़ा है जोड़ा मेल कैटेगरी गला फीमेल कैटेगरी आम देखा फीमेल कैटेगरी सेमती रही CRPF रही 3,231 पोस्ट रही वैकेंसी BSF में रही 3,069 पोस्ट रही वैकेंसी ITBP रही 442 पोस्ट रही वैकेंसी SSB रही 439 पोस्ट रही वैकेंसी CISF रही 721 रही वैकेंसी ARP रही 152 पोस्ट रही वैकेंसी SSF है 125 रही वैकेंसी टोटल है 8,179 पोस्ट रही वैकेंसी तो वैकेंसी डिटेल्स एने जोटा कि देखिए टोटाल 225 रही वैकेंसी रही तेणु SSC GD सैलरी आप देखिए BSF CRPF CISF ITBF SSF SSB जो NIA एंड राइफल जोटा कि आसाम राइफल टोटाल 21,769 पर्यटन आपंकर पर मंथली सैलरी रर सोफे इन NIA पे रही 8,056,900 रही आपंकर पे स्केल रही अब देखा सिलेक्शन प्रोसेस केमी भाव में हम कैंडिडेट सिलेक्टर बाय द प्रोसेस हम प्रथम आपको गोटे कंप्यूटर बेस्ड टेस्ट देवा पड़ो रिटन एक्जामेशन फास्ट देवा पड़ो तापर आपर PET जो फिजिकल एफिशिएंसी टेस्ट गोटे देवा पड़ो तापर थर्ड रे आपर फिजिकल स्टैंडर्ड टेस्ट गोटे देवे तापर फोर रे डॉक्यूमेंट वेरिफिकेशन हम फिफ्थ रे आपर मेडिकल एक्जामेशन हम तापर देखो तापर आपर सिलेक्शन प्रोसेस एभली भाव में हम टाइम ड्यूरेशन आपको 60 मिनट मिल एग्जाम मोड ऑनलाइन CBT माध्यम से आपको हम एवं देखा सब्जेक्ट डिटेल्स प्रथम आप टाइप सब्जेक्ट आसमें देखे ना प्रथम देखते रिजनिंग एंड इंटेलिजेंस रोड़ेटा क्वेश्चन को 40 मार्क रोप रहा जेनराल नॉलेज रोड़ेटा क्वेश्चन को 40 मार्क रोप आसला मैथमेटिक्स सेमती 20 क्वेश्चन को आप 40 मार्क रोपर इंग्लीश आउ हिंदी रहा 20 क्वेश्चन 40 मार्क रहा टोटाल आप देखिए 80 क्वेश्चन को 160 मार्क रही आप एग्जाम तापर आप्लिकेसन फिस चलते देखेदा कौ कौ कैटेगोरी केत टाँगा आप्लिकेसन अच्छे देखेदा देखते प्रथम जेनराल कैटेगोरी रही है 100 टाँग रही है आप्लिकेसन फिस EEE कैंडिडेट से 100 टाँग रही OBC कैटेगोरी रही है 100 टाँग रही जो आम देखिए एक्स सर्विस मैन कौन फिस देवा पड़े नो फिस रही SC कि ST जो कैंडिडेट अच्छे आपड़ा कौन पैसा देवा पड़े आप फ्री में फर्म टू आप्लाय करेंगे
ଏବେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବା କ'ଣ ଦରକାର ପଡ଼ିବ। ପ୍ରଥମ ହେଲା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମେନ୍ସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ଯେଉଁଟା ମାଟ୍ରିକ୍ରେ ଯଦି ଆପଣ ମିନିମମ୍, ତାହେଲେ ମାଟ୍ରିକ୍ ସାର୍ଟିଫିକେଟ୍ ନିହାତି ଦରକାର ପଡ଼ିବ। ଦୁଇଟା ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ଏନି ଏକ୍ସପିରିଏନ୍ସ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ 24 ନଭେମ୍ବର ଠାରୁ ଫର୍ମ ପ୍ରକ୍ରିୟା ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି 28 ଡିସେମ୍ବର। ତେଣୁ ମୁଁ କରିବାକୁ ଚାହୁଁଛି, ଯଦି ଯେଉଁମାନେ ଆପଣ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନାହାନ୍ତି, କାରଣ ମୁଁ ଆର ଅନଲାଇନ୍ରେ କିପରି ଭାବରେ ଫର୍ମଟିକୁ ଆପ୍ଲାଏ କରିବେ ତା'ର ମଧ୍ୟ ନେକ୍ସଟ ଭିଡ଼ିଓ ମୁଁ ବନେଇବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଭାବରେ ଫର୍ମଟିକୁ ଆପଣ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ତାକୁ ମଧ୍ୟ ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇଦେବି। ସାର୍ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ 28 ଡିସେମ୍ବର 2023 ହେଉଛି, ଅଫ୍ଲାଇନ୍ ଚାଲାଣ ଡେଟ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି 28 ଡିସେମ୍ବର 2023 ରହୁଛି। ଅନଲାଇନ୍ ଫିସ୍ ଆପଣଙ୍କ 29 ଡିସେମ୍ବର 2023 ପର୍ଯ୍ୟନ୍ତ ଆପଣ ଅନଲାଇନ୍ରେ ଚାଲାଣ ଆପଣ ଫର୍ମ ଦେଇପାରିବେ। ସିବିଡି ଟେଷ୍ଟ ରହୁଛି ଆପଣଙ୍କ ଫେବୃଆରୀ ମାସ ରହିବ, 2024 ଫେବୃଆରୀ ରହିବ। ତେଣୁ ଚାଲନ୍ତୁ ଆମେ ଦେଖିବା କେମିତି ଭାବରେ ଆପଣ ତେଣୁ ଚାଲ ଆମେ ଦେଖିନେବା ଆମର ଯେଉଁଟା ତାଙ୍କର ଅଫିସିଆଲ୍ ନୋଟିଫିକେସନ୍ ହେଇଛି ସେଇଟା ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ ଯେହେତୁ ଏଇଟା ବହୁତ ବଡ଼ ପେଜ୍ ରହୁଛି, ଆପଣଙ୍କ ଦେଖନ୍ତୁ 55 ପେଜ୍ ରହୁଛି, ତେଣୁ ମୁଁ ଆପଣଙ୍କୁ ସର୍ଟ ଫର୍ମରେ ଦେଖିଦେଉଛି। ତ ଆଉ ଡିଟେଲ୍ସ ମୁଁ ଆପଣଙ୍କୁ ଅନଲାଇନ୍ କେମିତି ଫିଲ୍ଅପ୍ କରାଯାଏ ତା'ର ମଧ୍ୟ ନେକ୍ସଟ ଭିଡ଼ିଓ ମୁଁ ବନେଇଦେବି। ତେଣୁ ଆପଣ ସର୍ଟରେ ମୁଁ ଆପଣଙ୍କୁ ଦେଇଦେଉଛି ଯେଉଁଟା କେମିତି କେମିତି ତାଙ୍କର ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ଆସିଛି। ଦେଖନ୍ତୁ ମୁଁ କହିଦେଉଛି, ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ପର୍ସନାଲ୍ ପବ୍ଲିକ୍ ଗ୍ରିଭାନ୍ସ ଆଣ୍ଡ ପେନ୍ସନ୍ ଡିପାର୍ଟମେଣ୍ଟ ପର୍ସନାଲ୍ ଟ୍ରେନିଂ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆସିଛି ନୋଟିଫିକେସନ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ କନେଷ୍ଟେବଲ୍ GDN ସେଣ୍ଟ୍ରାଲ୍ ଆର୍ମଡ୍ ଯେଉଁଟା ପୋଲିସ୍ ଫୋର୍ସେସ୍ CAPF ଯେଉଁ NIA SSF ଆଣ୍ଡ ରାଇଫଲ୍ GDN ଆସାମ ରାଇଫଲ୍ ଏକ୍ଜାମିନେସନ୍ 2023। ଦେଖନ୍ତୁ ଡେଟ୍ ଫର୍ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 24/11-28/12 ରହୁଛି। ଲାଷ୍ଟ ଡେଟ୍ ହେଉଛି 28 ତାରିଖ ରହୁଛି। ଲାଷ୍ଟ ଡେଟ୍ ଟାଇମ୍ ଜେନେରେସନ୍ ଅଫ୍ ଅଫ୍ଲାଇନ୍ ଚାଲାଣ 28 ତାରିଖ ରହୁଛି। ଲାଷ୍ଟ ଡେଟ୍ ଯେଉଁଟା ମେକିଂ ଅନଲାଇନ୍ ଫି ପେମେଣ୍ଟ 29/12 ରହୁଛି। ଲାଷ୍ଟ ଡେଟ୍ ପରେ ପେମେଣ୍ଟ ଥ୍ରୋ ଚାଲାଣ ରହୁଛି 29/12, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଦେଖନ୍ତୁ ଯେଉଁଟା ସବୁ ଡିଟେଲ୍ସ ଅଛି, ଆପଣ ଯଦି ଚାହୁଁଛନ୍ତି ଏ ଫର୍ମଟା ଡାଉନଲୋଡ଼୍ କରିବା ପାଇଁ, ମାନେ ଯେଉଁଟାକି ଆପଣ PDF ଫାଇଲ୍ଟି ଆପଣ ତଳେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଆପଣ ଟେଲିଗ୍ରାମ୍ ଗ୍ରୁପ୍ ସେଠି ଜଏନ୍ କରନ୍ତୁ, ଟେଲିଗ୍ରାମ୍ ଗ୍ରୁପ୍ରେ ଆପଣ PDF ଫାଇଲ୍ଟି ପାଇଯିବେ। ଦେଖନ୍ତୁ ଡିଟେଲ୍ ସବୁ ଦେଇଛି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ଯେଉଁଟା କହିଦେଇଥିଲି BSF CISF CRPF SSB ITBP AR SSF ଟୋଟାଲ୍ ହେଲା, ଦେଖନ୍ତୁ ଆପଣଙ୍କୁ କହିଦେଉଛି 75,543 ପୋଷ୍ଟ ରହୁଛି, ଯେଉଁଟାକି ଆପଣ ପାର୍ଟ ୱାନ୍ ଦେଖିଲେ ତା'ର ପାର୍ଟ ଟୁରେ ସେମିତି ଅଛି। ଦେଖନ୍ତୁ ଯେଉଁଟାକି ଆପଣଙ୍କର NIA ପାଇଁ ରହୁଛି 225 ଟୋଟାଲ୍, 75,768 ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି। ତେଣୁ ସବୁ ନୋଟିଫିକେସନ୍ ଦେଖିଦେବା, ଡିଟେଲ୍ସ ସବୁ ତ ପଢ଼ିନେବେ। ଦେଖନ୍ତୁ ଆପଣଙ୍କ SC ST ଏକ୍ସର୍ଭିସନ୍ ପାଇଁ କ'ଣ ଏଜ୍ ରିଲାକ୍ସେସନ୍ ମିଳିବ ତାକୁ ମଧ୍ୟ ଆପଣ ଦେଖିପାରିବେ, ଟୋଟାଲ୍ ଆପଣ ଚାହିଁବେ। ଦେଖନ୍ତୁ ମୁଁ ଆପଣ ତଳକୁ ସ୍କୁଲ୍ ଡାଉନ୍ କରି ନେଇଯାଉଛି, ସବୁ ଆପଣ ଯେଉଁଟା ଏଗୁଡ଼ା ସବୁ ପଢ଼ିନେବେ, ଯେଉଁଟାକି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଆପଣ ଚାହୁଁଛନ୍ତି ଫର୍ମ ଫିଲ୍ଅପ୍ କରିବା ପାଇଁ ତାକୁ ନିହାତି ଭାବରେ ପଢ଼ନ୍ତୁ। ଯେଉଁଟାକି ଆପଣଙ୍କ କତିକି ଇନ୍ସେଣ୍ଟିଭ୍ ଟୁ NCC ସାର୍ଟିଫିକେଟ୍ ହୋଲ୍ଡର୍, ଯଦି ଆପଣ NCC ସାର୍ଟିଫିକେଟ୍ ଅଛି ଆପଣ ମଧ୍ୟ କେମିତି କେତେ କାଟ, ଯଦି NCC ସାର୍ଟିଫିକେଟ୍ ଅଛି 5% ଅଫ୍ ଦି ମ୍ୟାକ୍ସିମମ୍ ମାର୍କ ଅଫ୍ ଦି ଏକ୍ଜାମିନେସନ୍ ମିଳିବ। ତା'ପରେ ଯଦି NCC ସାର୍ଟିଫିକେଟ୍ ଅଛନ୍ତି, ସାର୍ଟିଫିକେଟ୍ ଅଛି 3% ଅଫ୍ ଦି ମ୍ୟାକ୍ସିମମ୍ ମାର୍କ ଅଫ୍ ଦି ଏକ୍ଜାମିନେସନ୍ ମିଳିବ। ଯଦି ଆପଣ ଏ ସାର୍ଟିଫିକେଟ୍ ଅଛି ତା'ର 2% ଅଫ୍ ଦି ମ୍ୟାକ୍ସିମମ୍ ମାର୍କସ୍ ଅଫ୍ ଦି ଏକ୍ଜାମିନେସନ୍ ଆପଣଙ୍କୁ ମିଳିବ। ତେଣୁ ଆପଣ ଯଦି ସି ସାର୍ଟିଫିକେଟ୍ ଅଛି ନିହାତି ଭାବରେ ଆପଣ 5% ଆପଣ ମାର୍କ ପାଉଛନ୍ତି। ଦେଖନ୍ତୁ ତା'ପରେ ଆଗକୁ ହାଉ ଟୁ ଆପ୍ଲାଏ, ଯେଉଁଟାକି ଆପଣ କେମିତି ଭାବରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ଏହା ପାଇଁ ମଧ୍ୟ ସ୍ୱତନ୍ତ୍ର ଭିଡ଼ିଓ କରିବି। ଆପ୍ଲିକେସନ୍ ଫିସ୍ ଯେମିତି ପୂର୍ବରୁ କହିଥିଲେ 100 ଟଙ୍କା ରହିଛି। ତେଣୁ ଡିଟେଲ୍ସ ମଧ୍ୟ ଆପଣ ଦେଖିନେବେ। ସେଣ୍ଟ୍ରାଲ୍ ଦେଖନ୍ତୁ, ସେଣ୍ଟ୍ରାଲ୍ ଅଫ୍ ଏକ୍ଜାମିନେସନ୍ ଆପଣ କେଉଁ କେଉଁ ଜାଗାରେ ସେଣ୍ଟର୍ ଏକ୍ଜାମିନେସନ୍ ସେଣ୍ଟର୍ ପଡ଼ିବ ତାକୁ ମଧ୍ୟ ଆପଣ ଦେଖିଦିଅନ୍ତୁ। ଯେଉଁଟାକି ଦେଖନ୍ତୁ ଭାଗଲପୁର ଆସିବ, ଦରଭଙ୍ଗା ଆସୁଛି, ମୁର୍ଜାପୁର ଆସୁଛି, ତେଣୁ ବିଭିନ୍ନ ପ୍ରକାର ସିଟି ପାଇଁ ରହୁଛି, ଇଷ୍ଟର୍ନ ଜୋନ୍ ପାଇଁ ରହୁଛି। ସେଭଳି ଭାବରେ ଆମେ ପ୍ରଥମକୁ ଦେଖିବା ଆମ ଓଡ଼ିଶାରେ କେଉଁ କେଉଁ ଜାଗା ରହୁଛି। ଓଡ଼ିଶା ଦେଖନ୍ତୁ, ଯେଉଁଟାକି ଯେଉଁ ପୋର୍ଟ ପ୍ଲେୟାର୍ ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗ୍ୟାଙ୍ଗଟକ, କୋଲକାତା। ଦେଖନ୍ତୁ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଅଛି ଏକ୍ଜାମ୍ ସେଣ୍ଟର୍, ଆପଣ ମଧ୍ୟ ଫର୍ମଟିକୁ ପକାନ୍ତୁ, ଯେଉଁଟାକି ଆପଣ ଓଡ଼ିଶାରେ ମଧ୍ୟ ଆପଣ ଏକ୍ଜାମ୍ ସେଣ୍ଟର୍ ଆପଣ ଦେଇପାରିବେ। ଦେଖନ୍ତୁ ସେ ତା'ର ଏକ୍ଜାମ୍ ସେଣ୍ଟର୍, ତା ସାଇଡ଼୍ରେ ବ୍ରାକେଟ୍ର ମଧ୍ୟ କୋଡ଼୍ ଅଛି, ଆପଣ ତ ଫର୍ମ ପକାଇଲା ବେଳେ ମୁଁ ମଧ୍ୟ କହିଦେବି କେମିତି ଭାବରେ ଆପଣ ଫର୍ମଟିକୁ ପକାଇବେ। ଆପଣ ଓଡ଼ିଶାରେ ଯଦି ଆପଣ ଚାହୁଁଛନ୍ତି ବାହାରେ ମଧ୍ୟ ପକାଇବା ପାଇଁ, ତାହେଲେ ବାହାର ସୁବିଧା ଅଛି, ତାହେଲେ ବାହାରେ ମଧ୍ୟ ପକାଇପାରିବେ। ଦେଖନ୍ତୁ କମ୍ପ୍ୟୁଟର୍ ବେଷ୍ଟ ଏକ୍ଜାମିନେସନ୍ କେମିତି ରହିବ, ପାର୍ଟ ଏ, ପାର୍ଟ ବି, ପାର୍ଟ ସି 3-4 ପ୍ରକାର ପାର୍ଟ ରହୁଛି। ପାର୍ଟ ଏ ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି 40 ମାର୍କ ରହୁଛି। ତା'ପରେ ପାର୍ଟ ବି ଜେନେରାଲ୍ ନଲେଜ୍ ଆଣ୍ଡ ଜେନେରାଲ୍ ଆୱେର୍ନେସ୍ ରହୁଛି 40 ମାର୍କ। ତା'ର ପାର୍ଟ ସି ରହୁଛି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ରହୁଛି 40 ମାର୍କ। ତା'ପରେ ପାର୍ଟ ଡିରେ ଇଂଲିଶ ଓବ୍ଲିକ୍ ହିନ୍ଦୀ ଅଛି 40 ମାର୍କ। ଟୋଟାଲ୍ 60 ମିନିଟ୍ରେ ଆପଣଙ୍କୁ ଏଗୁଡ଼ା ସବୁ କଭର୍ କରିବାକୁ ପଡ଼ିବ। ଦେଖନ୍ତୁ ଆଉ ସବୁ ଡିଟେଲ୍ସ ମଧ୍ୟ ଦେଇଛି, ଆପଣ ଫର୍ମଟି ଡାଉନଲୋଡ଼୍ କରନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ଫିଜିକାଲି ଏଫିସିଏଣ୍ଟ ଟେଷ୍ଟ ଦେଖନ୍ତୁ, PET ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 5 କିଲୋମିଟର,
କୁଇନ 24 ମିନିଟ୍, ଧର 5 ସେକେଣ୍ଡରୁ 24 ମିନିଟ୍ରେ ଆପଣଙ୍କୁ ମାନେ ଆପଣଙ୍କୁ କ'ଣ କଭର କରିବାକୁ ପଡ଼ିବ ଫିମେଲ୍ ପିଲାଙ୍କ ପାଇଁ, ଯେଉଁଟାକି 6 1.6 କିଲୋମିଟର 8.5 ମିନିଟ୍ ଭିତରେ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ସେମିତି ରେସ୍ ଦେଖିଲେ ଯେମିତି 1.6 କିଲୋମିଟର 6 ମିନିଟ୍ ଦେଖନ୍ତୁ, ଯେଉଁଟା ମେଲ୍ ପାଇଁ ରହୁଛି 6 କିଲୋମିଟରକୁ 6.1/2 ମିନିଟ୍ରେ କଭର କରିବାକୁ ପଡ଼ିବ, 800 ମିଟରକୁ 4 ମିନିଟ୍ରେ କଭର କରିବାକୁ ପଡ଼ିବ। ଫର୍ କ୍ୟାରେଣ୍ଟା ଯେ ଆପଣ ଲଦାଖରେ ଯେଉଁମାନେ ଲଦାଖରେ ଅଛନ୍ତି ସେମାନଙ୍କ ପାଇଁ ରହିଲା ଏଇ କାଟାଗୋରୀ ରହିଲା, ଆଉ ଯେଉଁମାନେ ଫର୍ କ୍ୟାରେଣ୍ଟାଜ ଅଦର ଦ୍ୟାନ୍ ଦୋଜ୍ ବିଲଙ୍ଗ ଟୁ ଲଦାଖ ରେଜନ୍, ଲଦାଖ ଛଡ଼ା ଅନ୍ୟ କ୍ୟାରେଣ୍ଟ ମାନେ ସମସ୍ତଙ୍କ ପାଇଁ ଏଇ କାଟାଗୋରୀ, ଯେଉଁଟା ଓଡ଼ିଶା ପିଲା ପାଇଁ ଆପଣଙ୍କୁ ଏଇ କାଟାଗୋରୀ ଆପଣଙ୍କୁ ଯିବ। ତେଣୁ ଏଇଟା ମଧ୍ୟ ନିହାତି ଭାବରେ ଜାଣି ରଖିବା। ଫିଜିକାଲ ଷ୍ଟାଣ୍ଡାର୍ଡ ଦେଖନ୍ତୁ, ଯେଉଁଟା ଫିଜିକାଲ ଷ୍ଟାଣ୍ଡାର୍ଡ ପାଇଁ ମିନିମମ୍ ହାଇଟ୍ ଆପଣଙ୍କୁ 170 ସେଣ୍ଟିମିଟର ହେଇଥିବା ଦରକାର, ଫିମେଲ୍ ପାଇଁ ହାଇଟ୍ 157 ସେଣ୍ଟିମିଟର ହେଇଥିବା ଦରକାର। ଦେଖନ୍ତୁ ରିଲାକ୍ସେସନ ଫର୍ ଦେଖନ୍ତୁ, ଯେଉଁଟାକି ଆପଣ ଯଦି ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ ବି ଯେଉଁଠି ଅଛନ୍ତି ସିଡ୍ୟୁଲ୍ ଟ୍ରାଇବ୍ ବି 172 ସେଣ୍ଟିମିଟର ହେଇଥିବ, ଫିମେଲ୍ ହେଲେ 150 ହେଇଥିବ। ଯେଉଁମାନେ କି ଯେଉଁଟାକି ସିଡ୍ୟୁଲ୍ ଟ୍ରାଇବ୍ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ରହୁଛନ୍ତି 157 ସେଣ୍ଟିମିଟର ହେଇଥିବା ଦରକାର, ଫିମେଲ୍ ହେଲା 147 ସେଣ୍ଟିମିଟର ହେଇଥିଲେ ତାହେଲେ ହେଇପାରିବ। ତା'ପରେ ଦେଖନ୍ତୁ ଅଲ୍ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାରେଣ୍ଟର୍ସ ଅପ୍ ଲେଫ୍ଟ ହୁଇଙ୍ଗ ଯେଉଁଟାକି ଏକ୍ସଟ୍ରା ଜିମ୍ ଆଫେକ୍ଟେଡ଼, ଯେଉଁ ରହିଲେ ଏକ୍ସଟ୍ରା ଜିମ୍ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ 160.0 ହେଇଥିବ, ତା'ପରେ ଫିମେଲ୍ ହେଲେ 147.5 ହେଇଥିବ। ତେଣୁ ଏହିଭଳି ଭାବରେ ଆପଣ ସବୁ ଦେଖିନେବେ, ଯେଉଁ କାଟାଗୋରି ଆପଣ ଯାଉଛି ଆପଣ ମଧ୍ୟ ସେଇଟା ଦେଖିନିଅନ୍ତୁ। ତା'ପରେ ଆସିଲା, ତା'ପରେ ଦେଖ ଚେଷ୍ଟ ଦେଖିଲା ଅନ୍ଏକ୍ସପେଣ୍ଡେଡ଼, ଯେଉଁଟା ମେଲ୍ କ୍ୟାରେଣ୍ଟ ପାଇଁ ରହୁଛି 80 ସେଣ୍ଟିମିଟର ହେଇଥିବା ଦରକାର, ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର ଆପଣ ଏକ୍ସପେନ୍ସନ୍ କରିପାରିବେ ଦରକାର। ଦେଖନ୍ତୁ ସମସ୍ତ କାଟାଗୋରି ପାଇଁ ମଧ୍ୟ ଦେଇଛି, ଆପଣ ସେଇଟା ଦେଖିନେବେ। ୱେଟ୍ ଦେଖନ୍ତୁ, ୱେଟ୍ ମିନିମମ୍ ଆପଣଙ୍କର ସବୁ ଦେଇଛି, ଆପଣଙ୍କର କେତେ ହେଇଥିବା ଦରକାର ତାକୁ ମଧ୍ୟ ଦେଖିନେବେ। ମେଡ଼ିକାଲ ଏକ୍ଜାମିନେସନ୍ ଆପଣ ସହିତ ଏଇଟା ଦେଇଛି, ଦେଖନ୍ତୁ ମାଟ୍ରିକୁଲେସନ୍ ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ୱିଲ୍ ବି ସର୍ଟଲିଷ୍ଟ ଫର୍ ଟିଟଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଫ୍ରମ୍ ଦ ପୋଲ୍ ଅଫ୍ କ୍ୟାଣ୍ଡିଡେଟ୍ ହୁ କ୍ୱାଲିଫାଏ PET ଯେଉଁ ଆଉ PhD, ଯେଉଁମାନେ PET ଆଉ PhD କ୍ୱାଲିଫାଏ କରେ ସେମାନେ ମେଡ଼ିକାଲ ଏକ୍ଜାମିନେସନ୍ ଦେଇପାରିବେ। ତା'ର ଆନେକ୍ସନ୍ ଉପରେ ଦେଇଛି ସବୁ ଡିଟେଲ୍ସ ମଧ୍ୟ ଦେଖିବେ, ଆଡ଼ମିସନ୍ ଅଫ୍ ଦ ଏକ୍ଜାମିନେସନ୍ ଦେଖନ୍ତୁ ଏଇଟା ମଧ୍ୟ ଦେଖିନେବେ। ଦେଖନ୍ତୁ ତା'ପରେ ଆସିଲା ଇନ୍ ଆଡ଼ିସନ୍ ଟୁ ଆଡ଼ମିସନ୍ ସାର୍ଟିଫିକେଟ୍, ଇଟ୍ ଇଜ୍ ମାଣ୍ଡାଟୋରୀ ଟୁ କ୍ୟାରି 2 ପାସପୋର୍ଟ ସାଇଜ୍, ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋ, ଓରିଜିନାଲ୍ ଭ୍ୟାଲିଡ଼ି ଫଟୋ, ଆଇଡ଼ି ପ୍ରୁଫ୍ ହାଭିଂ ଦ ଡେଟ୍ ଅଫ୍ ବାର୍ଥ ପ୍ରିଣ୍ଟେଡ଼ ଅନ୍ ଦ ଆଡ଼ମିସନ୍ ସାର୍ଟିଫିକେଟ୍, ସଚେଜ୍ ଆଧାର କାର୍ଡ଼, ଭୋଟର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼, ପାସପୋର୍ଟ, ଆଇଡ଼ି କାର୍ଡ଼ ଇସ୍ୟୁଡ଼୍ ବାଇ ଦି ୟୁନିଭର୍ସିଟି, କଲେଜ୍, ଏମ୍ପ୍ଲୟର୍ ଆଇଡ଼ି କାର୍ଡ଼, ଏକ୍ସରିପ୍ସନ୍, ଏନି ଅଦର ଫଟୋ ବିୟରିଂ ଆଇଡ଼ି କାର୍ଡ଼, ଏଇଟା ଆପଣ ଦେଖିନେବେ। ମୋଡ୍ ଅଫ୍ ସିଲେକ୍ସନ୍ କେମିତି ଭାବରେ ଆପଣ ସିଲେକ୍ସନ୍ ହେବ, ଦେଖନ୍ତୁ UR କାଟାଗୋରୀ ପାଇଁ 30%, OBC ପାଇଁ ରହୁଛି 25%, ଅଲ୍ ଅଦର କାଟାଗୋରୀ ପାଇଁ 20% ରହୁଛି। ତେଣୁ ଆପଣ ସବୁ ଡିଟେଲ୍ସ ଦେଖିନିଅନ୍ତୁ। ଆଶା କରୁଛି ଆପଣ ଭିଡ଼ିଓରେ କିଛି ନା କିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣ ପାଇସାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଆପଣ କମ୍ପ୍ଲିଟ୍ ଦେଖିଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍।